ଜୟ ଜଗନ୍ନାଥ ସାଙ୍ଗମାନେ। କିଛି ମିଠା ଖାଇବାକୁ ଇଚ୍ଛା ହେଉଛି ଆଉ ଭାବୁଛନ୍ତି କମ୍ ସମୟ ମଧ୍ୟରେ କ'ଣ ବନିପାରିବ? ରସଗୋଲା, ହୁଁ, ଗୋଲାପଜାମୁନ, ନା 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 ନା, ରସମଲାଇ, ସେ ତ ବିଲକୁଲ ବି ନୁହଁ, ଟାଇମ୍ ଲାଗିବ। ତ ଚାଲନ୍ତୁ, କମ୍ ଟାଇମ୍ ଭିତରେ ମିଠା ବନେଇବା। ମୁଁ ଏଠି 1½ କପ୍ର ମଇଦା ନେଇଯାଇଛି। ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ସେସବୁ ଭଲ ଭାବେ ମିଶାଇ ପତଳା ବ୍ୟାଟର୍ ବନେଇଦେଲି। ଏବେ ସେଥିରେ 1 ଚାମଚ ଚିନି, ହାଫ୍ ଚାମଚ ଲୁଣ ଦେଇ ସେସବୁ ଭଲ ଭାବେ ମିକ୍ସ କରି ନେଇଗଲି। ବ୍ୟାଟର୍କୁ ଏମିତି ହିଁ ପତଳା ରଖିବେ, ବେଶୀ ଗାଢ଼ା କରିବେନି କି ବେଶୀ ପାଣିଆ କରିବେନି। ଫାଳେ ନଡ଼ିଆକୁ କୋରେଇ ନେଇଯାଇଥିଲି। ସେଥିରେ 8 ଚାମଚ ଚିନି ଦେଇ ସେସବୁକୁ ଗୋଳେଇ ନେଇଯାଇଛି। ହାଫ୍ ଲିଟର କ୍ଷୀରକୁ ଫୁଟେଇବାକୁ ବସେଇ ନେଇଯାଇଥିଲି। କ୍ଷୀର ଫୁଟି ଅଳ୍ପ ଗାଢ଼ା ହୋଇ ଆସିଲାଣି। ସେଥିରେ 5 ଚାମଚ ଚିନି ଆଉ ଛେଚି ରଖିଥିବା ଗୁଜୁରାତିକୁ ଦେଇ ଟିକେ ଫୁଟେଇ ନେଇଗଲି। ଏବେ ଗ୍ୟାସରେ ତାୱା ବସେଇ ନେଇଗଲି। ତାୱା ଗରମ ହୋଇ ଆସିଲା ପରେ ସେଥିରେ ମଇଦାର ବ୍ୟାଟରକୁ ଦେଇ ଚକୁଳି ଭଳି ବନେଇ ନେଇଯାଇଛି। ମଝିରେ ନଡ଼ିଆର ପୁର ଦେଇଦେଲି। ଏବେ 1 ଚାମଚ ମଇଦାର ବ୍ୟାଟରକୁ ନେଇ ଚାରିପଟ ସାଇଡ଼ରେ ଉପରେ ବୁଲେଇ ନେଇଯାଇଛି। ତାପରେ ମୁଁ ଚାରିପଟ ସାଇଡ଼ରୁ ଭାଙ୍ଗି ନେଇଯିବି। ଦୁଇ ପଟ ସାଇଡ଼ ଭାଙ୍ଗି ସାରିଲା ପରେ ସେଥିରେ ମଇଦାର ବ୍ୟାଟରକୁ ଦେଇକି ଆଉ ଦୁଇ ପଟ ସାଇଡ଼କୁ ହିଁ ଭାଙ୍ଗି ନେଇଯିବି। ଆପଣ ଚାହିଁଲେ ଏହାକୁ ଟ୍ରାଏଙ୍ଗଲ୍ ସେପ୍ ଦେଇପାରିବେ, ହେଲେ ମଇଦାର ବ୍ୟାଟରକୁ ଦେଇକି ହିଁ ଏହାକୁ ଭାଙ୍ଗିବେ, ନହେଲେ ସେ ଖୋଲିଯିବ। ତାୱାରେ ମଇଦାର ବ୍ୟାଟରକୁ ଦେଇ ସାରିଲା ପରେ ଗୋଟେ ସେକେଣ୍ଡ ପାଇଁ କିଛି ବି ପ୍ରୋସେସକୁ ଲେଟ୍ କରିବେନି, ଜଲ୍ଦି ଜଲ୍ଦି ବନେଇବେ। ଯଦି ଅଧିକା ସେକି ହୋଇଗଲା, ତା'ର ଟେଷ୍ଟ ଖରାପ ହୋଇଯିବ। ସେଇଭଳି ଭାବେ ମୁଁ ମଇଦାର ସବୁତକ ମିଠା ବନେଇ ନେଇଯାଇଛି। ପ୍ଲେଟ୍ରେ ସର୍ଭ କରିବା ପାଇଁ ମଇଦାର ମିଠା କାଢ଼ି ନେଇଗଲି। ସେଥିରେ ଏବେ ଗରମ କ୍ଷୀରକୁ ଦେଇଦେଲି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଇଛି। ଏହାକୁ ଗରମ ଗରମ ଖାଇବା ବହୁତ ଟେଷ୍ଟି ଲାଗିଥାଏ। ତ ଲେଟ୍ ନକରି ମୁଁ ଏବେ ଯାଉଛି ମିଠା ଏନ୍ଜୟ କରିବି। ଦେଖିଲେ ତ, 5 ମିନିଟ୍ ଭିତରେ ମିଠା ବନିଗଲା। ଆପଣମାନେ ବି ଡେରି ନକରି ଏମିତି ଥରେ ମିଠା ବନାନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।